ଯମୁନା ମୁର୍ମୁ ଆମ ସହିତ ଅଛନ୍ତି ଯୋଉ ହାତରେ ଦେଖୁଛନ୍ତି ବକେଟ୍ ଏଇଟା କ'ଣ ସାଧାରଣ ବକେଟ୍ ନୁହେଁ ବରଂ ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ବକେଟ୍ ଯାହାକୁ କି ଏସ୍ଏଚ୍ଜି ଗ୍ରୁପ୍ କରିଥିବା ଯମୁନାଙ୍କୁ ରାଷ୍ଟ୍ରପତି ପ୍ରଦାନ କରିଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି ଛତୁ ଓ ମଞ୍ଜି ରହିଛି ଏବଂ ନଡ଼ା ଇତ୍ୟାଦି ରହିଛି ଆଲୋଚନା କରିବା ଯମୁନାଙ୍କ ସହିତ ମ୍ୟାଡମ୍ ଆମେ ଦେଖିଲୁ ଷ୍ଟେଜ୍ରେ ଯାଇ ଆପଣ ରାଷ୍ଟ୍ରପତିଙ୍କୁ ଭେଟିଲେ ବାସ୍ତବିକ କ'ଣ ଏମିତି କାର୍ଯ୍ୟ କରିଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସୁଯୋଗ ମିଳିଲା ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଯେ ଆପଣଙ୍କୁ ଦେଲେ କ'ଣ ଏବଂ ଉପହାର ପାଇ କେତେ ଖୁସି ଆପଣ ମୁଁ ଏସ୍ଏଚ୍ଜି ଗ୍ରୁପ୍ରେ ଅଛି ସେଥିପାଇଁ ମୋତେ ଏଇଟା ମିଳିଲା ଛତୁ ଚାଷ କରିବା ପାଇଁ ତ ରାଷ୍ଟ୍ରପତି ମ୍ୟାଡ଼ାମ୍ ମୋତେ ଦେଲେ ଛତୁ ମଞ୍ଜି ଆଉ ବେସନ ଆଉ ନଡ଼ା ଦେଲେ ତ ମୋତେ ରାଷ୍ଟ୍ରପତି ମ୍ୟାଡ଼ାମ୍ କହିଲେ ଆଉ ଏଇଟା ଚାଷ କରିବୁ ଭଲସେ ଚାଷ କରିବୁ ଆଉ ମାନେ ଭଲ ଚାଷ କରିକି ଦେଖିବୁ ଲୋକଙ୍କୁ ଆପଣଙ୍କ ଭଳି ଜଣେ ସିବି ଜଣେ ମହିଳା ତାଙ୍କ ହାତରୁ ଆଜି ନେଲେ ଉପହାର ନେଲେ ଏବଂ ସିବି ଆଦିବାସୀ ସମ୍ପ୍ରଦାୟର ଏବଂ ଆପଣ ଆଦିବାସୀ ସମ୍ପ୍ରଦାୟର କେମିତି ଦେଖୁଛନ୍ତି ତାକୁ ଏ ସ୍ଥାନରେ ଦେଶର ସର୍ବୋଚ୍ଚ ପଦରେ ସେ ଅଛନ୍ତି କିଏ ତାଙ୍କ ହାତରୁ ଉପହାର ନେଲେ କେମିତି ଅନୁଭବ କରୁଛନ୍ତି ଆପଣ ମୁଁ ବହୁତ ଖୁସି ଅଛି ଯେତେବେଳେ ମୁଁ ରାଷ୍ଟ୍ରପତି ହାତରୁ ମୁଁ ଆଣିଲି ଏଇଟା ମୋତେ ବହୁତ ଖୁସି ଲାଗୁଛି ଯେହେତୁ ଆମ ଗାଁର ସିଏ ରାଷ୍ଟ୍ରପତି ମା ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ସମସ୍ତେ ବି ଥିଲେ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଉପହାର ଆପଣ ଏସ୍ଏଚ୍ଜି ଗ୍ରୁପ୍ ପାଇଲା ପରେ କେମିତି ଇନ୍ସପାୟାର ଅଛନ୍ତି କେତେ ଉତ୍ସାହିତ ଅଛନ୍ତି ଆଗକୁ ଟିକେ ଭଲ କାମ କରିବେ ଆହୁରି ନାଁ କରିବେ ଆଜ୍ଞା ସାର୍ ବହୁତ ଉତ୍ସାହ ଅଛୁ ଯେ ବହୁତ ଏ ବିଷୟରେ ବୁଝେଇଲେ ମ୍ୟାଡ଼ାମ୍ ଆମକୁ ଆଉ ବହୁତ ଖୁସି ବି ଲାଗେ ଆଶା କରୁଛୁ ବର୍ଷରେ ଏମିତି ଥରେ ଆସିଲେ ଭଲ ହୁଅନ୍ତା ଏମିତି ଟିକେ ତାଙ୍କ ସାଙ୍ଗରେ କଥା ହେବା ବି ସୁଯୋଗ ବି ମିଳନ୍ତା ଟିକେ ସୁଯୋଗ ମିଳିଲା କିଛି କଥା ହେଲେ କ'ଣ କଥା ହେଲେ ରାଷ୍ଟ୍ରପତି ଆମ ଦର୍ଶକ ମାନେ କ'ଣ ଆପଣଙ୍କୁ ରାଷ୍ଟ୍ରପତି କହିଲେ ସେ ପଚାରିଲେ କେମିତି ଅଛ ଆପଣ ମାନେ ସେ ଆମ ଭାଷାରେ କହିଲେ ଭଲ ଅଛୁ ବୋଲି ପ୍ରତିକ୍ରିୟା ମହିଳାମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ରାଷ୍ଟ୍ରପତି ଭେଟିଛନ୍ତି ଭେଟିଲା ପରେ ତାଙ୍କ ଦ୍ୱାରା କାମ କରାଯାଇଥିବା କାମକୁ ପ୍ରଶଂସା କରିଛନ୍ତି ଏବଂ ଛତୁ ମଞ୍ଜି ଉପହାର ଦେଇଛନ୍ତି ଛତୁ ରାଷ୍ଟ୍ରପତିଙ୍କର ପ୍ରିୟ ଖାଦ୍ୟ ଏବଂ ସେ ଚାଷ କରନ୍ତୁ କିନ୍ତୁ ଛତୁ ଚାଷୀ ଏମାନେ ଆଉ ଟିକେ ଭଲ ଚାଷ କରନ୍ତୁ ଏବଂ ନିଜ ସହିତ ନିଜ ପରିବାରର କହିବା ଯେ ଆର୍ଥିକ ସ୍ଥିତିକୁ ମଜବୁତ କରନ୍ତୁ ହୁଏତ ଏହି ମେସେଜ୍ ହିଁ ରାଷ୍ଟ୍ରପତି ଏମାନଙ୍କୁ ଏହି ଉପହାର ଜରିଆରେ ଦେଇଥିବେ ତେଣୁ ମୋଟାମୋଟି ଏବେ ରାଷ୍ଟ୍ରପତିଙ୍କର ଯେଉଁ ପାହାଡ଼ପୁର ଗସ୍ତକୁ ନେଇକି ଉତ୍ସାହ ଯେତିକି ଥିଲା ସେତିକି ଆଗ୍ରହ ମଧ୍ୟ ଥିଲା ଏବଂ ରାଷ୍ଟ୍ରପତି ସମସ୍ତ ଉତ୍ସାହ ଆଗ୍ରହକୁ ଲୋକମାନଙ୍କର ଗ୍ରହଣ କରିଛନ୍ତି ଏବଂ ସାଦରେ ଗ୍ରହଣ ମଧ୍ୟ କରିଛନ୍ତି ପାହାଡ଼ପୁରରୁ କ୍ୟାମେରା ପର୍ସନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ ଆପଣ ଦେଖୁଥିଲେ ଯେଉଁ ନାବାର୍ଡ ତରଫରୁ ଆମେ ଦେଖାଉଥିଲୁ ଆପଣଙ୍କୁ ସେହି ସମୟରେ ମଧ୍ୟ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା ରାଷ୍ଟ୍ରପତି ସେଠାରେ ଉପସ୍ଥିତ ଥିଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଥିଲେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ସେହି ସମୟରେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍କୁ ଛତୁ ଦେଇଛନ୍ତି ତା ସହିତ ଚାରା ଦେଇଛନ୍ତି ଏବଂ ନଡ଼ା ବି ଦେଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ସେ ଦେଇଥିଲେ ଯେଉଁ ବୃକ୍ଷରୋପଣ କରିବା ପାଇଁ ଯେଉଁ ପରାମର୍ଶ ଦେଇଥିଲେ ଏବଂ ତା ସହିତ ବୃକ୍ଷ ବି ଦେଇଥିଲେ ତ ଏହିସବୁ ଦୃଷ୍ଟିରୁ ଆମେ ଦେଖିବା ଯଦି ରାଷ୍ଟ୍ରପତିଙ୍କର ନିଜକୁ ରାଷ୍ଟ୍ରପତିଙ୍କୁ ସେଠାରେ ପାଇ ସମସ୍ତେ ବେଶ୍ ଖୁସି ଅଛନ୍ତି ମହିଳାମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି ଯାହା ସେମାନେ କହିଲେ ତାଙ୍କ ଅଞ୍ଚଳର ରାଷ୍ଟ୍ରପତି ମା ଏବଂ ସେମାନେ ଯେତେବେଳେ ତାଙ୍କୁ ଭେଟିଛନ୍ତି ବହୁତ ଖୁସି ଗର୍ବ ଲାଗୁଛି ତାମାନଙ୍କୁ ଏବଂ ରାଷ୍ଟ୍ରପତିଙ୍କ ପାଖରୁ ସେ ଉପହାର ନେଇଛନ୍ତି ତା ସହିତ ପ୍ରେରଣା ମଧ୍ୟ ରାଷ୍ଟ୍ରପତି ସାଜୁଛନ୍ତି ମହିଳାମାନଙ୍କ ପାଇଁ ସମସ୍ତଙ୍କ ପାଇଁ କାରଣ ରାଇରଙ୍ଗପୁର ଅଞ୍ଚଳରୁ ବାହାରି ରାଇସିନା ହିଲ୍ସରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଗୋଟିଏ ଲମ୍ବା ଯାତ୍ରା ଦୀର୍ଘ ଯାତ୍ରା ଏ ଯାତ୍ରା ଏତେ ସହଜ ନଥିଲା ଅନେକ ସଂଘର୍ଷ କରିଯାଇଛନ୍ତି କିନ୍ତୁ ଆଜି ଯେତେବେଳେ ସଂଘର୍ଷ ପରେ ଏତେ ସଫଳତା ପୁରା ରାଇରଙ୍ଗପୁରବାସୀ ଏଥିପାଇଁ ବେଶ୍ ଖୁସି ଅଛନ୍ତି କାରଣ ସେହି ସମୟରେ ଯେତେବେଳେ ରାଷ୍ଟ୍ରପତି ଏ ଅଞ୍ଚଳରୁ ବାହାରି ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଦେଶର ପ୍ରଥମ ନାଗରିକ ହେବାର ଯେଉଁ ସୌଭାଗ୍ୟ ତାହା ସମସ୍ତଙ୍କୁ ମିଳେନି ଏବଂ ଏହା ପଛରେ ଯେତେବେଳେ ପୁରା ଓଡ଼ିଶାବାସୀ ଗର୍ବ କରୁଛନ୍ତି ରାଇରଙ୍ଗବାସୀ ତ ବିଶେଷ ଭାବେ ଗର୍ବାନ୍ୱିତ ହେବେ କାରଣ ସେହି ଅଞ୍ଚଳରୁ ହିଁ ରାଷ୍ଟ୍ରପତି ଜନ୍ମ ହୋଇକି ବାହାରିଛନ୍ତି ଏବଂ ଆଜି ସମସ୍ତଙ୍କ ପାଖରେ ପ୍ରିୟ ହୋଇଛନ୍ତି ନିଜର ବ୍ୟକ୍ତିତ୍ୱ ପାଇଁ ନିଜର ସରଳ ନିଷ୍କପଟ ବ୍ୟକ୍ତିତ୍ୱ ପାଇଁ ଏବଂ ଯେଉଁଭଳି ଭାବରେ ସେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଆମେ ଦେଖିଛେ ହେଲିପ୍ୟାଡ୍ ଓହ୍ଲାଇବା ପରେ ସେ ଚାଲି ଚାଲି ଲୋକଙ୍କ ପାଖକୁ ଯାଇଥିଲେ ଯେତେବେଳେ ଆସାମ ମଧ୍ୟ ଯାଇଥିଲେ ସେତେବେଳେ ମଧ୍ୟ ଆମେ ଦେଖିଛେ ପ୍ରୋଟୋକଲ୍ ଭାଙ୍ଗି ରାଷ୍ଟ୍ରପତି ରାସ୍ତାରେ ଗାଡ଼ିରୁ ଓହ୍ଲାଇ ପଡ଼ି ଲୋକମାନଙ୍କ ପାଖକୁ ଯାଇକି ଅଭିବାଦନ ଗ୍ରହଣ କରିଥିଲେ ସେମାନଙ୍କ ସହିତ ହାତ ମିଳାଇଥିଲେ ଶ୍ରୀମନ୍ଦିର ଯେତେବେଳେ ମଧ୍ୟ ଯାଇଥିଲେ ଆମେ ଦେଖିଛେ ରାଷ୍ଟ୍ରପତି ଓହ୍ଲାଇ ପଡ଼ିଥିଲେ ଗାଡ଼ିରୁ ଏବଂ ପ୍ରୋଟୋକଲ୍ ଭାଙ୍ଗି ସେ ମଧ୍ୟ ଲୋକଙ୍କ ଠାକୁରଙ୍କ ପାଖକୁ ଚାଲି ଚାଲି ଯାଇଥିଲେ ତ ଏହିସବୁ ସବୁ ଦେଖିଛେ ଯଦି ଆମେ ଅନେକଗୁଡ଼ିଏ ଉଦାହରଣ ରହିଛି ରାଷ୍ଟ୍ରପତିଙ୍କର ସରଳ ବ୍ୟକ୍ତିତ୍ୱକୁ ପ୍ରମାଣିତ କରେ ଏବଂ ଆଜି ବି ଯେତେବେଳେ ରାଷ୍ଟ୍ରପତି ନିଜ ଜନ୍ମମାଟିକୁ ଯାଇଛନ୍ତି ନିଜ
ଗୋସାଣୀ ମନ୍ଦିରରେ ଯେତେବେଳେ ଗ୍ରାମଦେବତୀଙ୍କ ପାଖରେ ପହଞ୍ଚିଥିଲେ, ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାମଦେବତୀଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରିଥିଲେ, ସେହି ସମୟରେ ନିଜର ଯେଉଁ ବନ୍ଧୁ ଲୋକ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ଭେଟିଥିଲେ ଏବଂ ନିଜ ଯେଉଁ ଆଣିଥିଲେ ସମସ୍ତଙ୍କ ପାଇଁ କିଛି ନା କିଛି ଉପହାର ଆଣିଥିଲେ ଏବଂ ସେହି ସମୟରେ ନିଜର ପ୍ରିୟଜନ ବନ୍ଧୁ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଗିଫ୍ଟ ଦେଇଥିଲେ, ଉପହାର ଦେଇଥିଲେ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?